ହର ହର ମହାଦେବ। ଶିବ ମହାରାତ୍ରିର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆପଣ ଶିବଙ୍କ ସାମ୍ନାରେ ବସିଛନ୍ତି, କିନ୍ତୁ ଆପଣଙ୍କ ମନ ଫୋନରେ ଅଛି, ତ ପୂଜା କାହା ପାଇଁ? ଆଜି ମୁଁ ଶିବରାତ୍ରିର କଥା କହିବି, କିନ୍ତୁ ସେଇ କଥା ନୁହଁ ଯାହା ଆମେ ପ୍ରତିବର୍ଷ ଶୁଣୁ। ଆଜି ନିଜକୁ ପଚାରି ଦେଖ, ସତରେ କ'ଣ ଆମେ ଶିବଙ୍କୁ ପୂଜୁଛୁ ନା ରୀତିକୁ? ହାତରେ ଫୁଲ, ମୁଖରେ ମନ୍ତ୍ର, କିନ୍ତୁ ଆଖି ଫୋନରେ। ଏହା କ'ଣ ସତରେ ଶିବରାତ୍ରିର ଉପବାସ? ଆଜି ଏହି ଭିଡ଼ିଓରେ ଏକ ପ୍ରଶ୍ନ ପାଇବ, ଶିବ ଭଗବାନ ନା ବାହାରେ ଅଛନ୍ତି ନା ଆମମାନଙ୍କ ଭିତରେ ଅଛନ୍ତି? ଶିବରାତ୍ରିର ଅର୍ଥ ହେଉଛି ଶିବ ମାନେ ଯିଏ ସେହି ଅନ୍ଧକାରରେ ବି ସଚେତନ ରହେ। ରାତ୍ରିର ମାନେ ଅନ୍ଧକାର ନୁହେଁ, ଆମମାନଙ୍କର ଅଜ୍ଞାନ, ଭୟ, ଭ୍ରମ ଆଉ ଅହଙ୍କାର। ମହାଶିବରାତ୍ରି ହେଉଛି ଅନ୍ଧକାରରେ ମଧ୍ୟ ଜାଗରଣର ଦିନ। ଆଗକାଳରେ ଶିବ ଭଗବାନଙ୍କୁ ଧ୍ୟାନର ଦେବତା ବୋଲି କୁହାଯାଉଥିଲା। ଆଜି ଆଧୁନିକ ଯୁଗରେ ଶିବ ହେଉଛନ୍ତି ଶାନ୍ତ ମନ, ନିର୍ବିକାର ବୁଦ୍ଧି, ଚାପ ମଧ୍ୟରେ ସ୍ଥିରତା। ତୁମେ ଯେତେବେଳେ ମୋବାଇଲର ନୋଟିଫିକେସନ୍, କାମର ଟେନସନ୍, ସମ୍ପର୍କର ଦୁଃଖ ମଧ୍ୟରେ ମଧ୍ୟ ଶାନ୍ତ ରୁହ, ସେତେବେଳେ ଶ୍ରୀ ଭଗବାନ ଜାଗ୍ରତ ହୁଅନ୍ତି। ଆମେ ଯେତେବେଳେ ଭଗବାନ ଶିବଙ୍କୁ ପୂଜାର ସାମଗ୍ରୀ ଚଢ଼ା, ସବୁ ପୂଜା ସାମଗ୍ରୀର ଅର୍ଥ କ'ଣ? ଗଙ୍ଗା ଜଳ, ଆମେ ଯେତେବେଳେ ଗଙ୍ଗା ଜଳ ଚଢ଼ାଉ, ତାର ଅର୍ଥ କ'ଣ? ଆମର ମନର ଚଞ୍ଚଳତାକୁ ଶାନ୍ତ କରେ। କ୍ଷୀର, ଯେତେବେଳେ ଆମେ କ୍ଷୀର ଚଢ଼ାଉ ଭଗବାନଙ୍କୁ, ପବିତ୍ରତା ଭାବ ବଢ଼େ। ବେଲପତ୍ର, ଆମେ ଯେତେବେଳେ ଭଗବାନ ଶିବଙ୍କୁ ବେଲପତ୍ର ଚଢ଼ାଉ, ତାର ଅର୍ଥ ହେଉଛି ତିନି ଗୁଣର ସନ୍ତୁଳନ, ସତ୍ତ୍ୱ, ରାଜ ଆଉ ତମ। ଯେତେବେଳେ ଭଗବାନ ଶିବଙ୍କୁ ଭସ୍ମ ଚଢ଼ାଯାଏ, ତାର ଅର୍ଥ ହେଉଛି ସବୁକିଛି ଏକ ଦିନରେ ଶେଷ ହୋଇଯାଏ। ଧତୁରା, ଧତୁରାର ଅର୍ଥ ହେଉଛି, ଭଗବାନ ଶିବଙ୍କୁ ଧତୁରା ଯେତେବେଳେ ଚଢ଼ାଯାଏ, ତାର ଅର୍ଥ ହେଉଛି ଅହଙ୍କାର ନାଶ। ପୂଜାର ପ୍ରକୃତ ଅର୍ଥ ହେଉଛି ନିଜର ଦୁର୍ବଳତାକୁ ଭଗବାନ ଶିବଙ୍କୁ ଅର୍ପଣ କରିବା। ଉପବାସର ମାନେ କେବଳ ଖାଇବା ଛାଡ଼ିବା ନୁହେଁ, ଉପବାସର ମାନେ ହେଉଛି ନିଜର କ୍ରୋଧକୁ ଛାଡ଼ିବା। ଆଜି ଆମେ ଖାଦ୍ୟକୁ ତ ଛାଡ଼ୁ, କିନ୍ତୁ ନିଜ କ୍ରୋଧକୁ ଛାଡ଼ୁ ନାହିଁ। ଜଳ ତ ଛାଡ଼ୁଛେ, କିନ୍ତୁ ନିନ୍ଦାକୁ ଛାଡ଼ୁ ନାହିଁ। ଆମେ ଆଜି ମନ୍ଦିର ଯାଉ, କିନ୍ତୁ ଫୋନ୍ ଛାଡ଼ୁ ନାହିଁ। ଆଜିକାଲିର ଶିବ ଭକ୍ତି ଏକ ସତ୍ୟ ଆଇନ ଆମକୁ ଦେଖାଏ। ଆମେ ଶିବଙ୍କୁ ଡାକୁଛୁ, କିନ୍ତୁ ମନ ଭିତରେ ବିଷ ରଖୁଛୁ। ଶିବ ଭଗବାନଙ୍କୁ ନୀଳକଣ୍ଠ ବୋଲି କୁହାଯାଏ। ନିଜ କଣ୍ଠରେ ବିଷ ଧାରଣ କରନ୍ତି, କିନ୍ତୁ କାହାକୁ ଦିଅନ୍ତି ନାହିଁ। କିନ୍ତୁ ଆମେମାନେ କ'ଣ କରୁଛୁ? ନିଜ ଭିତର ବିଷକୁ ଅନ୍ୟ ଉପରେ ଢାଳୁଛୁ। ସତ୍ୟ ହେଉଛି, ଯେଉଁଦିନ ତୁମ ମନ ଭିତର ଶବ୍ଦ ତୁମେ ଶୁଣିପାରି ତୁମେ ଶାନ୍ତ ରହିପାରିବ, ସଚେତନ ହେଲେ, କରୁଣାମୟ ହେଲେ ଶିବ ପୂଜା ସଫଳ ହୋଇଥାଏ। ଭଗବାନ ମନ୍ଦିରରେ ନୁହେଁ, ଶିବ ଭଗବାନ ଶ୍ୱାସରେ ଅଛନ୍ତି। ଯେଉଁଦିନ ତୁମେ ଅନ୍ଧକାରରେ ମଧ୍ୟ ସଚେତନ ରହି, ସେଇଦିନ ହେବ ମହାଶିବରାତ୍ରି। ମହାଶିବରାତ୍ରିରେ ଏତିକି ପୁଣ୍ୟ କରନ୍ତୁ, ଯେଉଁମାନେ ଶିବ ଭକ୍ତ ସେମାନଙ୍କ ପାଖକୁ ଏ ଭିଡ଼ିଓକୁ ସେୟାର କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରିବେ, କିଛି ଭୁଲ ହୋଇଯାଇଥିଲେ କ୍ଷମା କରିବେ। ଯଦି ଇନଷ୍ଟାଗ୍ରାମରେ ଦେଖୁଥିବେ ଫଲୋ କରିବେ, ଆଉ ୟୁଟ୍ୟୁବରେ ଦେଖିଲେ ସବସ୍କ୍ରାଇବ୍ କରିଦେବେ। ହର ହର ମହାଦେବ। शम्भवे, अमृतेशाय शर्वाय, महादेवाय ते नमः।